ମୋ ସ୍ୱାମୀ ଡାକ୍ତର। ହଁ ଡକ୍ଟର ସତ୍ୟପ୍ରକାଶ ମୋ ସ୍ୱାମୀ। ସତ୍ୟ ଇଏ ଏମିତି କ'ଣ କହୁଛି? ଜଟିଳ ଗଣିତର ଭାଗ ଫଳ ବାହାର କରିଦେଲି ବାବା। ଭାଇ ଏବେ ସନ୍ଧ୍ୟା ମଧ୍ୟକୁ ନେଇ ସୁଖରେ ସଂସାର କରୁ। ଏ ସୁନଇନା ଆଜିଠାରୁ ମସ୍ତ। ଯାହା ହଉ ହେଇଯିବା। ପ୍ରଥମ ବାହା ହେଇକି ଆସିଲେ ଦି ଜଣ ଯାକ ଚାଲ ଟିକେ ଆଶୀର୍ବାଦ ନେବା ଗୁରୁଜନ ଦି ମାନଙ୍କୁ। ଜଣ ଯାକ ପ୍ରଥମେ ବାହାରିଲେ ଆଗରୁ ଯୋଉ ଥରେ ହେଇଥିଲା କିସ କହିଲ? ସେ ଆଶୀର୍ବାଦରେ କାମ କଲାନି। ସେଇଟା ମାଳ। ଏଇଥର ଭଲ କି ଆଶୀର୍ବାଦ ନିଅ କାମ କରିବ। କେମିତି କରିବ? ତମେ ତ ନଉନ ମୋର ଏକା ଗଲେ କଣ? ମୁଁ ମୋର ଆଶୀର୍ବାଦ ନେଲି ସକାଳେ। ହଁ ଛାଡ। ହଉ ଭାଇ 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 ଦେଢଶୁର ଛୁଆ ହେଇଯିବେ ହେଇଟି। ତମ ମୋ ଭଳିଆ ମାଳ ଅଦଳ ବଦଳ ନୁହଁ। କୋର୍ଟ ମ୍ୟାରେଜ 3 ମାସ ପରେ ନୋଟିସ ଆସିବ, ପୁଣି ଓକିଲଙ୍କ ସାମ୍ନାରେ ଆମର ବାହାଘର। ବାହାଘର କେତେ ଥର ସେ କଥା କହିହବନି। ମୋର ଚମକୁ ଚକାଇ। ହଉ ଭାଇ ଏଇଠି ହେଲି। ବାପା ଆପଣଙ୍କ ମନେ ରହିଲା, ସନ୍ଧ୍ୟା ଛତର ଖାଇ ଏ ଘର ବଡ଼ ବୋଉ ହେ। ମୁଁ ଛତର ଖାଇତେ ମାନେ ଢୁକିଦେଲେ କ'ଣ କହିଦଉନ ତମେ ଛତ୍ର ଖାଇ କ'ଣ? ମୁଁ ସେ ଛତର ଖାଇ ଭଳିଆ ନୁହଁ ବୋଲି ଏଇ କଥାଟା କହୁଥିଲି, ପାଟିରୁ ବାହାରିଗଲା। ଛାଡ଼ନ୍ତୁ ସେସବୁ କଥା ଘାଣ୍ଟିଲେ ଭୁଲ ହବ। ଏ ବାପା ଆପଣଙ୍କ ଛୁଆଁକି ଆଶୀର୍ବାଦ ଦେଲେ ମୋର କିଛି ଅସୁବିଧା ନାହିଁ। ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଏଇ ଦି ପୁଅ ଭଳିଆ ମୋର ବି ଏକାଥରେ 2ଟା ପୁଅ ହଉ। ବାଟରେ ପଡ଼ି ମଲୁନି।